ବିଜେଡ଼ିଙ୍କର ଯେଉଁ ମହିଳା ସଦସ୍ୟମାନେ ଏବଂ ବିଧାୟକ ବି ଆସିଥିଲେ ଏବଂ ତାଙ୍କର ଗୋଟେ ଦାବିପତ୍ର ଦେଇଛନ୍ତି, ଇନକ୍ୱାରି କରିବା ପାଇଁ କହିଛନ୍ତି ତା ଉପରେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଯେଉଁ ଟ୍ରିଟମେଣ୍ଟ ଚାଲିଛି ଆମର ଡିଏଚ୍ଏଚ୍ରେ, ତାକୁ ସିଫ୍ଟ କରିବା ପାଇଁ କହୁଥିଲେ। ତ ଯେହେତୁ ତାଙ୍କୁ ଅଲରେଡ଼ି କାଲି ସିଫ୍ଟ କରିବା ପାଇଁ ଏସ୍ସିବିକୁ ଗୋଟେ ପଦକ୍ଷେପ ନିଆ ହେଇଥିଲା, କିନ୍ତୁ ସେ ଚାହିଁଲେ ରହିବା ପାଇଁ, ତେଣୁ ସେ ଏବେ ବି ଡିଏଚ୍ଏଚ୍ରେ ଟ୍ରିଟମେଣ୍ଟରେ ଅଛନ୍ତି ଏବଂ ଯାହା ତାଙ୍କର ତଦନ୍ତ କରିବା ପାଇଁ କହିଲେ, ସେ ଅନୁସାରେ ଏସ୍ପି ତଦନ୍ତ କରିବେ। କିଛି ତାଙ୍କର ଥିଲା ଯେ ତାଙ୍କର ଯେଉଁ ଏଫଆଇଆର୍ ଦିଆହେଇଛି, ତା ଉପରେ ବି ରିଲୁକ୍ କରିବା ପାଇଁ ଏସ୍ପିଙ୍କୁ ରିକ୍ୱେଷ୍ଟ ହେଇଛି। ତେଣୁ ସେ ଅନୁସାରେ ଆମେ ଆଗକୁ ପଦକ୍ଷେପ ନେବୁ। ନାଇଁ, ଆମର ଦେଖନ୍ତୁ, ଆମର ଜଣେ ଆଡିସନାଲ ଚାର୍ଜରେ ବି ପ୍ରତ୍ୟେକ ଜାଗାରେ ଅଫିସର୍ସ ମାନେ ଅଛନ୍ତି ଆଉ ସେମାନେ ଦାୟିତ୍ୱ ତୁଲାଉଛନ୍ତି। କିନ୍ତୁ ଡେଭଲପମେଣ୍ଟ ୱାର୍କ ଗୁଡ଼ା ବାଧାପ୍ରାପ୍ତ ହେଉଛି, ଯାହା ଚମେଲି ଓଝା ଅଭିଯୋଗ କଲେ ଏବଂ ସେଇଠୁ ଆରମ୍ଭ ହେଲା ବିବାଦ। ଡେଭଲପମେଣ୍ଟ ୱାର୍କ ଗୁଡ଼ାକୁ ବି ତ ପୁଣି ଆଗେ ଯାହା ବିଡିଓଙ୍କର କହିବା କଥା ଯେ କେବଳ ଗୋଟେ ବିଲ୍, ତାଙ୍କର ଗୋଟେ କଲ୍ୟାଣ ମଣ୍ଡପ ରିଲେଟେଡ୍ ବିଲ୍ଟା ହିଁ ପେଣ୍ଡିଂ ଅଛି, ଆଉ ସେମିତି ଆଉ କିଛି ବିଲ୍ ପେଣ୍ଡିଂ ନାହିଁ ବୋଲି ବିଡିଓଙ୍କର ସୂଚନା। ତ ରାଜନଗରରେ କେବେ ସ୍ଥାୟୀ ବିଡିଓ କଲ୍ୟାଣୀ ନିଯୁକ୍ତି କେବେ? ମଣ୍ଡପରେ କ'ଣ ବିଲ୍ ତାଙ୍କର କାହିଁକି ପେମେଣ୍ଟ ହେଇପାରିଲା? ଡିଟେଲ୍ସଟା ଆମର ସିଡିଓଙ୍କୁ ଇନକ୍ୱାରି କରିବା ପାଇଁ ସାର୍, ଦିଆଯାଇଛି। ମହାକାଳପଡ଼ାରେ ବିଡିଓ ଚାରିଟା ଦାୟିତ୍ୱରେ ଅଛନ୍ତି। ଜଣେ ବିଡିଓ ତହସିଲଦାର ସିଏ, ସବ୍ ରେଜିଷ୍ଟ୍ରାର ସିଏ, ସବୁ ଦାୟିତ୍ୱରେ ସିଏ ରହିବେ। ତାର ହ୍ୟାଣ୍ଡେଲ ହେଇପାରିବ କି ସାର୍ ବ୍ଲକ? ଆମେ ବି ତାଙ୍କୁ ସପୋର୍ଟ କରୁଛୁ। ଯେଉଁ ଜାଗାରେ ତାଙ୍କର ଅଧିକା ଇଏ ଦରକାର, ବିଡିଓଙ୍କୁ ସପୋର୍ଟ କରୁଛୁ। ତେଣୁ ଏଇ ଯୋଉଟା ଆପଣ କହିଲେ, ସେଟା ଆମର ସିଡିଓଙ୍କ ଦ୍ୱାରା ଇନକ୍ୱାରି କରିବା ପାଇଁ ଆମେ ସାର୍, କରୁଛୁ। ବିଡିଓ କିଛି କହିଛନ୍ତି କି? ଯୋଉ ଗଣ୍ଡଗୋଳ ହେଲା ପରେ ଆପଣଙ୍କ ସାଙ୍ଗରେ କିଛି ଆଲୋଚନା କରିଥିବେ ନିଶ୍ଚୟ। ହଁ, ଆଲୋଚନା ହେଇଛି। ବିଡିଓ ବି ତାଙ୍କର କ'ଣ ହେଇଛନ୍ତି, ସେଦିନ କ'ଣ ଘଟଣା ହେଇଛି ବୋଲି ଆମକୁ ସୂଚିତ କରେଇଛନ୍ତି। ତେଣୁ ସେଇ ଅନୁସାରେ ପୋଲିସ ଏସ୍ପିଙ୍କ ସାଙ୍ଗରେ ବି ଆଲୋଚନା ହେଇଛି, ଆଗକୁ କାର୍ଯ୍ୟାନୁଷ୍ଠାନ ସାର୍, କରିବେ। ରାଜନଗର ବ୍ଲକରେ ଯେଉଁ ବିବାଦ ହେଲା, ବିଡିଓ ବଦଳି ହେଲେ, ତାପରେ ଆଉ ନିଯୁକ୍ତି ନାହାନ୍ତି। ସେ ବିଷୟରେ କ'ଣ ହବ? ସେଠି ପୁଣି ଡେଭଲପମେଣ୍ଟ ସେଠି ଆମର ବିଡିଓ କାର୍ଯ୍ୟଭାର, ମାନେ ଆମର ଯୋଉ ସବ୍ ରେଜିଷ୍ଟ୍ରାର ଅଛନ୍ତି, ସିଏ ଇନଚାର୍ଜରେ ଅଛନ୍ତି ଏବଂ ତାଙ୍କର କାମ ଅବିକା ସୁରୁଖୁରୁରେ ଚାଲିଛି।